ହ୍ୱାଟ୍ସଆପ୍ରେ ଏଭଳି ମେସେଜ କରୁଥିଲେ ସାବଧାନ, ଖବର ପାଇବା ମାତ୍ରେ ଘରୁ ଉଠେଇ ନେବ ପୋଲିସ। କିଛିଦିନ ତଳେ ଉତ୍ତରପ୍ରଦେଶ ବାଗପତ ଜିଲ୍ଲାର ଏକ ହ୍ୱାଟ୍ସଆପ୍ ଗ୍ରୁପ୍ର ଆଡମିନ୍କୁ ପୋଲିସ ଗିରଫ କରିଥିଲା। ଜସ୍ ନାମକ ଏହି ଗ୍ରୁପ୍ରେ ଆପତ୍ତିଜନକ ପୋଷ୍ଟ ସେୟାର ହେଉଥିଲା ଏବଂ ଦେଶଦ୍ରୋହ ଭଳି ପୋଷ୍ଟ ସେୟାର ହେଉଥିଲା, ଯେଉଁଥିରେ ପୋଲିସ ଆଡମିନ୍କୁ ଗିରଫ କରିଥିଲା। ଏହି ଗ୍ରୁପ୍ରେ ଭାରତ ପାକିସ୍ତାନ ସହ ଜଡ଼ିତ ଥିବା କମେଣ୍ଟ ପଠାଯାଉଥିଲା। ତେବେ ଏନେଇ ଆଡମିନ୍କୁ ଯେତେବେଳେ ପ୍ରଶ୍ନ କରାଗଲା, ସେ କହିଥିଲେ, ଏକ ଲିଙ୍କ ଜରିଆରେ ମୋତେ ଏହି ଗ୍ରୁପ୍ ସହ ଯୋଡ଼ାଯାଇଥିଲା, ମୁଁ ଏହି ଗ୍ରୁପ୍ର କୌଣସି ବି ସଦସ୍ୟଙ୍କୁ ଜାଣିନାହିଁ। ତେବେ ପୋଲିସ ହ୍ୱାଟ୍ସଆପ୍ରେ ଏଭଳି କମେଣ୍ଟ ଯୋଡ଼ିବାକୁ ମନା କରିଥିଲେ ହେଁ ଏହା ଚାଲୁଛି। ତେବେ ଏନେଇ ଅନେକ ଅଡିଓ ଓ ଭିଡିଓ ଫଟୋ ମଧ୍ୟ ଭାଇରାଲ ହୋଇଥିଲା, ଯାହାକୁ ପୋଲିସ ପୋଷ୍ଟ କରିବା ପାଇଁ ବାରଣ କରିଛି। ଯଦି ଆପଣ ମଧ୍ୟ ଏଭଳି ଗ୍ରୁପ୍ରେ ସକ୍ରିୟ ରହିଛନ୍ତି, ତେବେ ଆଇସିପି ଏବଂ ଇନଫର୍ମେସନର ଧାରା ସହିତ ଆପଣଙ୍କୁ ବି ପୋଲିସ ଗିରଫ କରିପାରିବ। କେବଳ ଏତିକି ହିଁ ନୁହେଁ, ଆପଣ ଜେଲ୍ ବି ଯାଇପାରନ୍ତି। ତେବେ ଜାଣି ରଖନ୍ତୁ କେଉଁଭଳି କମେଣ୍ଟ ହ୍ୱାଟ୍ସଆପ୍ରେ ପକାଇବା ଜରୁରୀ ନୁହେଁ। 1, ଆପଣ ଯଦି ଗ୍ରୁପ୍ ଆଡମିନ୍ ଅଛନ୍ତି, ତେବେ କୌଣସି ପ୍ରକାରର ଆପତ୍ତିଜନକ ପୋଷ୍ଟ, ଭିଡିଓ ଏବଂ ଅଡିଓ ତଥା ମେସେଜରେ କମେଣ୍ଟ ଦିଅନ୍ତୁ ନାହିଁ, ନଚେତ୍ ଖୁବ୍ ହଇରାଣ ହେବେ। 2, କୌଣସି ପ୍ରକାରର ଧାର୍ମିକ ଭିଡିଓ, ଫଟୋ, ଲେଖା, ଐତିହାସିକ ଘଟଣା ସେୟାର କରନ୍ତୁ ନାହିଁ। 3, ଜାତି କିମ୍ବା ଧର୍ମକୁ ଉସୁକାଇଲା ଭଳି ଲେଖା ସେୟାର କରନ୍ତୁ ନାହିଁ।